ମାଛ ନେବେ ମାଛ ରୋହି ମାଛ ଏ ମାଛ କେଉଁଠୁ ପାଇଲେ ଜାଣିଛନ୍ତି? ଆମର ଏଠି ସାହିରେ ଜଣଙ୍କର ଗଡ଼ିଆ ଧରା ହେଉଥିଲା ଆଉ ଏମିତି ସବୁ ବଡ଼ ବଡ଼ ମାଛ ପଡ଼ିଥିଲା। ଏଇଟା ହେଉଛି ରୋହି ମାଛ। ଆଉ ସକାଳୁ ସକାଳୁ ଯାଇ ପତି ମୋର ନେଇ ଆସିଥିଲେ ମାଛକୁ। ଆଉ ମୋତେ ତ କାଟି ଆସେନା, ବୋଉ ମୋ ପାଇଁ କାଟି ଦେଇଥିଲା। ମୁଁ ଏଠି ଚୁଲି ଲଗେଇ ବସି ପଡ଼ିଲି ଭାଜିବା ପାଇଁ। ମୋ ମାଛ ଭଜା ଦେଖି ମୋ ଝିଅ ମାଗୁଥିଲା, ଦେ ଦେ ମାମା ମୋତେ ଦେ, ମୁଁ ଖାଇବି। ମୁଁ କହିଲି ଟିକେ ଅପେକ୍ଷା କର, ତରକାରୀ କରିଦିଏ ତତେ ଦେବି। ଆଉ ମୋତେ ଏଠି ହଇରାଣ କରିବାରୁ ବୋଉ ତାକୁ ନେଇ ଏମିତି ଝୁଲିରେ ଝୁଲଉଥିଲା। ଆଜି ରବିବାର ଥିଲା ବୋଲି କିଛି ଟେନସନ୍ ନଥିଲା, ସମସ୍ତେ ଘରେ ଥିଲୁ ଆଉ ଫ୍ୟାମିଲି ଟାଇମ୍ ଏନ୍ଜୟ କରୁଥିଲୁ। ଆଉ ବୋଉ ସେଠି ତାକୁ ଝୁଲେଇଲା ଭିତରେ ତା ବାପା ବି ଯାଇଥିଲେ ତାକୁ ଟିକେ ଝୁଲେଇ ଦେବା ପାଇଁ। ମୋର ଏପଟେ ମାଛ ତରକାରୀ ରେଡ଼ି ହେଇଥିଲା ଆଉ ଗରମ ଭାତ ବି କରିଦେଇଥିଲି। ଗରମ ଭାତ ମାଛ ତରକାରୀ ଖାଇଦେବୁ ବୋଲି ଭାବିଥିଲୁ। ଆଉ ଭାବିଥିଲୁ ଖରାବେଳକୁ ସଜ ପକୋଡ଼ା ଆଉ ଟିକେ ମାଛ ଭଜା ରଖିଥିଲି ଖାଇଦେବି। ଆଉ ଦେଖୁନାହାନ୍ତି, ପ୍ରଥମେ ମୋ ଝିଅକୁ ଖାଇବାକୁ ଦେବାକୁ ମନା କରିଥିଲି, ଯେମିତି ମାଛ ଟେଷ୍ଟ ପାଇଗଲା ସେମିତି କହୁନ୍ତି ମାଗୁଛି ଦେ ଦେ ଆଉ ଟିକେ ଖାଇବି ବୋଲି। ତାପରେ ଏଠି ହେଇଥିଲା ତାଙ୍କର ବନ୍ଧୁ ମିଳନ। ଇଏ ହେଉଛି ମୋ ସାନ ପୁଅ ହେବ, ଇଏ ବାହାରେ ରହୁଛି। ଆଜି ଆସିଥିଲା ବୋଲି ଘରକୁ ଟିକେ ତା ନାନୀକୁ ଦେଖା କରିବାକୁ ଆସିଛି। ଆଉ ଦେଖୁନାହାନ୍ତି ଗୋଟାଏ ଖେଳ ପାଇଁ କେମିତି ମାଡ଼ଗୋଳ ହେଉଛନ୍ତି। ଏମିତି ମାଡ଼ଗୋଳ ଏନ୍ଜୟ କରିକି ଆଜି ତାଙ୍କର ଦିନ କଟିଗଲା। ଥ୍ୟାଙ୍କ ୟୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ। ସବସ୍କ୍ରାଇବ୍।